ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ବିଷୟ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲରେ। ବନ୍ଧୁଗଣ, ଆଜି ଆମେ ଜାଣିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି କଥା। ଏହି ଭିଡ଼ିଓରେ ଆମେ ପ୍ରଥମେ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ମୁଁ କେତେ ଗୁଡ଼ିଏ ପଏଣ୍ଟ କରିଛି ଏବଂ ସେ ପଏଣ୍ଟକୁ ଆମେ ପ୍ରଥମେ ଦେଖିବା। ତାପରେ ସେ ପଏଣ୍ଟର କୋଶ୍ଚିନ୍ ଗୁଡ଼ିକର ଆନ୍ସର ଆମେ ଡିସ୍କସନ୍ କରିବା। ପ୍ରଥମ ପଏଣ୍ଟ ହେଉଛି, ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ପଏଣ୍ଟ ହେଉଛି, ସୁଭାଷ ଚନ୍ଦ୍ର ବୋଷ ଆମ ଓଡ଼ିଶାର କଟକ ସହରର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ଆମ ଓଡ଼ିଶାର କଟକ ସହରର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ଥାର୍ଡ ନମ୍ବର ପଏଣ୍ଟ ହେଉଛି, ଜାନକୀନାଥ ବୋଷ ଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ପିତା। କ'ଣ ନା ଜାନକୀନାଥ ବୋଷ ଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ପିତା। ଜାନକୀନାଥ ବୋଷଙ୍କ ପେସା ଥିଲା ଜଣେ ଓକିଲ। ନା କ'ଣ? ଜାନକୀନାଥ ବୋଷ ଥିଲେ ଜଣେ ଓକିଲ। ପ୍ରଭାବତୀ ଦେବୀ ଥିଲେ ନେତାଜୀଙ୍କ ମାତା। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷଙ୍କ ମାତାଙ୍କ ନାମ ହେଉଛି ପ୍ରଭାବତୀ ଦେବୀ। ପରବର୍ତ୍ତୀ ପଏଣ୍ଟ ହେଉଛି, ସୁଭାଷ ଚନ୍ଦ୍ର ବୋଷ 1937 ମସିହା ଡିସେମ୍ବର ମାସ 26 ତାରିଖରେ ଏମିଲିଏ ସେଙ୍କଲଙ୍କୁ ବିବାହ କରିଥିଲେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ 1937 ମସିହା ଡିସେମ୍ବର ମାସ 26 ତାରିଖରେ ଏମିଲିଏ ସେଙ୍କଲଙ୍କୁ ବିବାହ କରିଥିଲେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷଙ୍କ ପତ୍ନୀଙ୍କ ନାମ ହେଉଛି ଏମିଲିଏ ସେଙ୍କଲ, ଏମିଲିଏ ସେଙ୍କଲ। ନେକ୍ସଟ ପଏଣ୍ଟ, ସୁଭାଷ ଚନ୍ଦ୍ର ବୋଷଙ୍କ 14 ଜଣ ଭାଇ ଓ ଭଉଣୀ ଥିଲେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷଙ୍କ 14 ଜଣ ଭାଇ ଓ ଭଉଣୀ ଥିଲେ। ସେ ତାଙ୍କ ଭାଇ ଓ ଭଉଣୀମାନଙ୍କ ମଧ୍ୟରୁ ନବମ ସନ୍ତାନ ଥିଲେ। ଫ୍ରେଣ୍ଡସ୍, ସେ ପ୍ରଥମେ ଷ୍ଟେରୱାର୍ଡ ହାଇସ୍କୁଲରେ ଅଧ୍ୟୟନ କରିଥିଲେ। ତାପରେ ରେଭେନ୍ସା କଲିଜିଏଟ୍ ସ୍କୁଲରେ ଅଧ୍ୟୟନ କରିଥିଲେ। ପରବର୍ତ୍ତୀ ପଏଣ୍ଟ ହେଉଛି, 1911 ମସିହାରେ ସେ ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି 1918ରେ କଲିକତା ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ର ପଢ଼ିଥିଲେ। ଫ୍ରେଣ୍ଡସ୍, 1911 ମସିହାରେ ସେ ପ୍ରଥମେ ମାଟ୍ରିକ ପରୀକ୍ଷା ଦେଇଥିଲେ ବା ସେଥିରୁ ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ 1918ରେ କଲିକତା ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପାସ୍ କରିଥିଲେ। ପରବର୍ତ୍ତୀ ପଏଣ୍ଟ ହେଉଛି, ଉଚ୍ଚତର ଶିକ୍ଷା ପାଇଁ ସେ ଇଂଲଣ୍ଡ ଯାଇ କମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ପ୍ରଥମ ସ୍ଥାନ 1920 ମସିହାରେ ଅଧିକାର କରିଥିଲେ। ଫ୍ରେଣ୍ଡସ୍, ଉଚ୍ଚତର ଶିକ୍ଷା ପାଇଁ ସେ ଇଂଲଣ୍ଡ ଯାତ୍ରା କରିଥିଲେ, ଯାହାକି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କେବେ ନା 1920 ମସିହାରେ। ପରବର୍ତ୍ତୀ ପଏଣ୍ଟ, କିନ୍ତୁ ସେଥିରେ ସେ ଧ୍ୟାନ ନ ଦେଇ ଭାରତର ସ୍ୱାଧୀନତା ଜାତୀୟ ଆନ୍ଦୋଳନରେ ଯୋଗ ଦେଇଥିଲେ। ଫ୍ରେଣ୍ଡସ୍, ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ସେ ପ୍ରଥମ ସ୍ଥାନ ଅଧିକାର କରି ମଧ୍ୟ ଭାରତର ସ୍ୱାଧୀନତା ଜାତୀୟ ଆନ୍ଦୋଳନରେ ଯୋଗ ଦେଇଥିଲେ। ନେକ୍ସଟ ପଏଣ୍ଟ ହେଉଛି, ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଚିତ୍ତରଞ୍ଜନ ଦାସ ଥିଲେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଚିତ୍ତରଞ୍ଜନ ଦାସ ଥିଲେ। ପରବର୍ତ୍ତୀ ପଏଣ୍ଟ, ସେ 1921 ମସିହାରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ସହିତ ସାକ୍ଷାତ କରିଥିଲେ। ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କ ସହିତ ସୁଭାଷ ଚନ୍ଦ୍ର ବୋଷ 1921 ମସିହାରେ ସାକ୍ଷାତ ହୋଇଥିଲେ ପ୍ରଥମ ଥର। ନେକ୍ସଟ ପଏଣ୍ଟ, ସେ 1923 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଫ୍ରେଣ୍ଡସ୍, ସେ ପ୍ରଥମେ 1923 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପଏଣ୍ଟ, ସେ 10 ଡିସେମ୍ବର 1921 ମସିହାରେ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ। ଫ୍ରେଣ୍ଡସ୍, ସେ ପ୍ରଥମେ 10 ଡିସେମ୍ବର 1921 ମସିହାରେ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ। ନେକ୍ସଟ ପଏଣ୍ଟ ହେଉଛି, ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ କାହିଁକି ଜେଲ୍ ଯାଇଥିଲେ? ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ କାହିଁକି ଜେଲ୍ ଯାଇଥିଲେ? ସୁଭାଷ ଚନ୍ଦ୍ର ବୋଷ ଏବଂ ତାଙ୍କ ଗୁରୁ ଚିତ୍ତରଞ୍ଜନ ଦାସ ଇଂରେଜମାନଙ୍କର ମୁଖ୍ୟ ରାଜକୁମାର ଭାରତକୁ ଆସୁଥିଲେ। ତାଙ୍କ ଆଗମନକୁ ବିରୋଧ କରିବାରୁ ଇଂରେଜମାନେ ତାଙ୍କୁ ଓ ରାଜନୈତିକ ଗୁରୁଙ୍କୁ ଗିରଫ କରିଥିଲେ। ଫ୍ରେଣ୍ଡସ୍, ପ୍ରଥମେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଗିରଫ କରିଥିଲେ, ତାଙ୍କ ସହିତ ରାଜନୈତିକ ଗୁରୁଙ୍କୁ ମଧ୍ୟ ଗିରଫ କରିଥିଲେ ଇଂରେଜମାନେ। କାହିଁକି? କାହିଁକି ନା ଇଂରେଜମାନଙ୍କର ମୁଖ୍ୟ ରାଜକୁମାର ଯିଏ ଥିଲେ, ସେ ଭାରତକୁ ଆସୁଥିଲେ। ଏବଂ ତାଙ୍କର ଆଗମନକୁ ବିରୋଧ କରିବାରୁ ଇଂରେଜମାନେ ରାଜନୈତିକ ଗୁରୁ ଓ ସୁଭାଷ ଚନ୍ଦ୍ର ବୋଷଙ୍କୁ ମଧ୍ୟ ଗିରଫ କରିଥିଲେ। ନେକ୍ସଟ ପଏଣ୍ଟ, ସୁଭାଷ ଚନ୍ଦ୍ର ବୋଷ 22 ତାରିଖ ଜୁନ ମାସ 1939 ମସିହାରେ ଫରୱାର୍ଡ ବ୍ଲକ୍ସ ଗଠନ କରିଥିଲେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ 22 ତାରିଖ ଜୁନ ମାସ 1939 ମସିହାରେ ଫରୱାର୍ଡ ବ୍ଲକ ଗଠନ କରିଥିଲେ। ନେକ୍ସଟ ପଏଣ୍ଟ ହେଉଛି, ଫରୱାର୍ଡ ବ୍ଲକ ଗଠନର କାରଣ କ'ଣ? ଫ୍ରେଣ୍ଡସ୍, ଫରୱାର୍ଡ ବ୍ଲକ ଗଠନର କାରଣ କ'ଣ? ଫ୍ରେଣ୍ଡସ୍, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତର ସ୍ୱାଧୀନତା ଲାଭ ପାଇଁ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଯୁଦ୍ଧ କରିବା। ନା କ'ଣ? ଫରୱାର୍ଡ ବ୍ଲକ ଗଠନର ମୁଖ୍ୟ କାରଣ ଥିଲା କି ଭାରତର ସ୍ୱାଧୀନତା ଲାଭ ପାଇଁ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଯୁଦ୍ଧ କରିବା, ଯାହା ଫଳରେ ଇଂରେଜ ସରକାର ସୁଭାଷ ଚନ୍ଦ୍ର ବୋଷଙ୍କୁ ଗୃହବନ୍ଦୀ କରି କୋଲକାତା ଠାରେ ନଜରବନ୍ଦୀ ରୂପେ ରଖିଥିଲେ। ସେ ଗୃହବନ୍ଦୀ ହେବା କାରଣରୁ ଭାବିଲେ ଯେ କିଛି ଫଳପ୍ରଦ ହେବନି ଯଦି ମୁଁ ଗୃହବନ୍ଦୀ ହୋଇ ରହିବି। ସେଥିପାଇଁ ସେ ନିଷ୍ପତ୍ତି ନେଲେ କି ଛଦ୍ମବେଶ ଧାରଣ କରି 1941 ମସିହା ଜାନୁଆରୀ ମାସ 16 ତାରିଖ ମଧ୍ୟରାତ୍ରିରେ ଜର୍ମାନୀ ଯିବାକୁ ବାହାରିଥିଲେ। ସେ ଛଦ୍ମବେଶ ସମୟରେ ତାଙ୍କ ନାମ ଜିଆଉଦ୍ଦିନ ରଖିଥିଲେ। ଫ୍ରେଣ୍ଡସ୍, ସେ ଛଦ୍ମବେଶ ସମୟରେ ତାଙ୍କ ନାମ ଜିଆଉଦ୍ଦିନ ରଖିଥିଲେ। ସେ ଛଦ୍ମବେଶ ଧରି 27 ମଇ 1942 ମସିହାରେ ଜର୍ମାନୀରେ ହିଟଲରଙ୍କ ସହ ମିଶିଥିଲେ। ଫ୍ରେଣ୍ଡସ୍, ସେ ଛଦ୍ମବେଶ ଧାରଣ କରି 27 ମଇ 1942 ମସିହାରେ ଜର୍ମାନୀରେ ହିଟଲରଙ୍କ ସହ ମିଶିଥିଲେ। ନେକ୍ସଟ ପଏଣ୍ଟ, ହିଟଲର ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ। ଫ୍ରେଣ୍ଡସ୍, ହିଟଲର ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ। ଆଜାଦ ହିନ୍ଦ ଫୌଜ ରାସବିହାରୀ ବୋଷ ଏବଂ ମୋହନ ସିଂଙ୍କ ଦ୍ୱାରା ଗଠନ କରାଯାଇଥିଲା। ଫ୍ରେଣ୍ଡସ୍, ଆଜାଦ ହିନ୍ଦ ଫୌଜ ରାସବିହାରୀ ବୋଷ ଏବଂ ମୋହନ ସିଂ ଦ୍ୱାରା ଗଠନ କରାଯାଇଥିଲା। ନେକ୍ସଟ ପଏଣ୍ଟ, ଆଜାଦ ହିନ୍ଦ ଫୌଜର କମାଣ୍ଡର ଭାବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 5 ଜୁଲାଇ 1943 ମସିହାରେ ଦାୟିତ୍ୱ ଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ଆଜାଦ ହିନ୍ଦ ଫୌଜର କମାଣ୍ଡର ଭାବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 5 ତାରିଖ ଜୁଲାଇ ମାସ 1943 ମସିହାରେ ଦାୟିତ୍ୱ ଗ୍ରହଣ କରିଥିଲେ। ନେକ୍ସଟ ପଏଣ୍ଟ, ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚଲୋ ସ୍ଲୋଗାନ 5 ଜୁଲାଇ 1943 ମସିହାରେ ଦେଇଥିଲେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚଲୋ ସ୍ଲୋଗାନ 5 ତାରିଖ ଜୁଲାଇ ମାସ 1943 ମସିହାରେ ଦେଇଥିଲେ। ନେକ୍ସଟ ପଏଣ୍ଟ, ସୁଭାଷ ଚନ୍ଦ୍ର ବୋଷ ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ ହେଉଛି, ସୁଭାଷ ଚନ୍ଦ୍ର ବୋଷ 4 ଅଗଷ୍ଟ 1944ରେ ଆଜାଦ ହିନ୍ଦ ଫୌଜଙ୍କୁ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି" ସ୍ଲୋଗାନ ଦେଇଥିଲେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ 4 ଅଗଷ୍ଟ 1944ରେ ଆଜାଦ ହିନ୍ଦ ଫୌଜଙ୍କୁ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି", "Give me blood, I will give you freedom" slogan ଦେଇଥିଲେ। ନେକ୍ସଟ ପଏଣ୍ଟ, ଜୟ ହିନ୍ଦ ସ୍ଲୋଗାନ ଚମ୍ପକ ରମନ ପିଲାଇ 1907 ମସିହାରେ ପ୍ରଥମେ କହିଥିଲେ, କିନ୍ତୁ ପରେ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଫ୍ରେଣ୍ଡସ୍, ଜୟ ହିନ୍ଦ ସ୍ଲୋଗାନଟି ଚମ୍ପକ ରମନ ପିଲାଇ 1907 ମସିହାରେ ପ୍ରଥମେ କହିଥିଲେ ବା ସ୍ଲୋଗାନଟି ଦେଇଥିଲେ, କିନ୍ତୁ ପରେ ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ। ନେକ୍ସଟ ପଏଣ୍ଟ, ସୁଭାଷ ଚନ୍ଦ୍ର ବୋଷ 18 ଅଗଷ୍ଟ 1945 ମସିହାରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ କି ସତରେ ଏହି ଦିନ କ'ଣ ସୁଭାଷ ଚନ୍ଦ୍ର ବୋଷ ମୃତ୍ୟୁବରଣ କରିଥିଲେ କି, ଯାହାକି 18 ଅଗଷ୍ଟ 1945 ମସିହାରେ ଜାପାନର ଫର୍ମୋଜା ଠାରୁ ଟୋକିଓକୁ ଯାଉଥିବା ସମୟରେ ସେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାର ସମ୍ବାଦ ପ୍ରକାଶ ପାଇଥିଲା। କିନ୍ତୁ ଏହାର କୌଣସି ସତ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଫ୍ରେଣ୍ଡସ୍, ଏହା ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ବିଷୟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଫ୍ରେଣ୍ଡସ୍, ଏହି ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ିକୁ ନେଇ ଆମେ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ତିଆରି କରିଛୁ। ଫ୍ରେଣ୍ଡସ୍, ଆପଣମାନେ ଏହାର ଯଦି ସଠିକ୍ ଉତ୍ତର ଜାଣିଥିବେ, ତେବେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି କୌଣସି ଇନଫର୍ମେସନ୍ ଭୁଲ ଥାଏ, ତେବେ କମେଣ୍ଟ କରନ୍ତୁ। ଏବଂ ତା ସହିତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଉଛି, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1897 ମସିହା ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କଟକ ସହରର ଓଡ଼ିଆ ବଜାରଠାରେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ କଟକ ସହରର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଭାବତୀ ଦେବୀ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷଙ୍କ ମାତାଙ୍କ ନାମ ହେଉଛି ପ୍ରଭାବତୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଜାନକୀନାଥ ବୋଷ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ ହେଉଛି ଜାନକୀନାଥ ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ପେସା କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଓକିଲ। ସୁଭାଷ ଚନ୍ଦ୍ର ବୋଷଙ୍କ ପିତା ଜଣେ ଓକିଲ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 23 ଡିସେମ୍ବର 1936। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ 1936 ମସିହା ଡିସେମ୍ବର ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ପତ୍ନୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଏମିଲିଏ ସେଙ୍କଲ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷଙ୍କ ପତ୍ନୀଙ୍କ ନାମ ହେଉଛି ଏମିଲିଏ ସେଙ୍କଲ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ଝିଅଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅନିତା ବୋଷ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷଙ୍କ ଝିଅଙ୍କ ନାମ ହେଉଛି ଅନିତା ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ କେତେ ଜଣ ଭାଇ ଓ ଭଉଣୀ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି 14 ଜଣ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷଙ୍କ 14 ଜଣ ଭାଇ ଓ ଭଉଣୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ କେବେ ବିଲାତ ଯାତ୍ରା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1919 ମସିହାରେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ 1919 ମସିହାରେ ପ୍ରଥମେ ବିଲାତ ଯାତ୍ରା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଫରୱାର୍ଡ ବ୍ଲକ ଗଠନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ ବ୍ଲକ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ ଫରୱାର୍ଡ ବ୍ଲକ କେବେ ଗଠନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 22 ତାରିଖ ଜୁନ୍ ମାସ 1939 ମସିହାରେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ ବ୍ଲକ 22 ତାରିଖ ଜୁନ୍ ମାସ 1939 ମସିହାରେ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ କେବେ ଗଠନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 21 ଅକ୍ଟୋବର 1937। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ 21 ଅକ୍ଟୋବର 1937 ମସିହାରେ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1923 ମସିହାରେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ 1923 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ନଜରବନ୍ଦୀ ରୂପେ ଜେଲରେ ରହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କଲିକତା। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ କୋଲକାତାଠାରେ ନଜରବନ୍ଦୀ ରୂପରେ ଜେଲରେ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ମାଟ୍ରିକ ପାସ୍ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1911 ମସିହାରେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ 1911 ମସିହାରେ ମାଟ୍ରିକ ପାସ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ କେବେ କୋଲକାତା ବିଶ୍ୱବିଦ୍ୟାଳୟରୁ ଦର୍ଶନଶାସ୍ତ୍ର ପାସ୍ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1918 ମସିହାରେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ 1918 ମସିହାରେ କୋଲକାତା ବିଶ୍ୱବିଦ୍ୟାଳୟରୁ ଦର୍ଶନଶାସ୍ତ୍ରରେ ପାସ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ ଉଚ୍ଚତର ଶିକ୍ଷା ପାଇଁ କେଉଁ ଦେଶକୁ ଯାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ଉଚ୍ଚତର ଶିକ୍ଷା ପାଇଁ ଇଂଲଣ୍ଡ ଯାଇଥିଲେ। ଫ୍ରେଣ୍ଡସ୍, ସେ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଇଣ୍ଡିଆନ୍ ସିଭିଲ ସର୍ଭିସରେ ପାସ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ପ୍ରଥମେ ଜେଲ ଯାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି 10 ଡିସେମ୍ବର 1921 ମସିହା। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ 10 ଡିସେମ୍ବର 1921 ମସିହାରେ ଜେଲ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ସହିତ କିଏ ଜେଲ ଯାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚିତ୍ତରଞ୍ଜନ ଦାସ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ଯେବେ ପ୍ରଥମ ଥର ପାଇଁ ଜେଲ ଯାଇଥିଲେ, ତାଙ୍କ ସହିତ ତାଙ୍କ ରାଜନୈତିକ ଗୁରୁ ଚିତ୍ତରଞ୍ଜନ ଦାସ ମଧ୍ୟ ଜେଲ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ ଇଂଲଣ୍ଡରେ କେଉଁ ବିଶ୍ୱବିଦ୍ୟାଳୟରେ ନାମ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ଉଚ୍ଚତମ ଶିକ୍ଷା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ସେ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ ପ୍ରଥମେ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚମ୍ପକ ରମନ ପିଲାଇ। ଫ୍ରେଣ୍ଡସ୍, ଜୟ ହିନ୍ଦ ସ୍ଲୋଗାନଟି ପ୍ରଥମେ ଚମ୍ପକ ରମନ ପିଲାଇ 1907 ମସିହାରେ ଦେଇଥିଲେ। ତାପରେ ସୁଭାଷ ଚନ୍ଦ୍ର ବୋଷ ଏହି ଜୟ ହିନ୍ଦ ସ୍ଲୋଗାନଟି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ ହିଟଲରଙ୍କ ସହିତ କେବେ ମିଶିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 27 ମଇ 1942 ମସିହାରେ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଛଦ୍ମବେଶ ଧରି ଜର୍ମାନୀ ଯାତ୍ରା କରିଥିଲେ, ତାପରେ ସେ ହିଟଲରଙ୍କ ସହିତ 27 ମଇ 1942 ମସିହାରେ ମିଶିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି, "Give me blood, I will give you freedom", କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ 4 ଅଗଷ୍ଟ 1944 ମସିହାରେ ଆଜାଦ ହିନ୍ଦ ଫୌଜଙ୍କୁ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି" ସ୍ଲୋଗାନ ଦେଇଥିଲେ। "Give me blood, I will give you freedom." ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ମୃତ୍ୟୁବରଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 18 ଅଗଷ୍ଟ 1945। ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ ଜାପାନର ପରମାଜା ଠାରୁ ଟୋକିଓକୁ ଯାଉଥିବା ସମୟରେ ସେ ବିମାନରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ, ତାହାର ସମ୍ବାଦ ପ୍ରକାଶ ପାଇଥିଲା। କିନ୍ତୁ ଏହାର ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟତା ମିଳିପାରିନାହିଁ। ବନ୍ଧୁଗଣ, ବର୍ତ୍ତମାନ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ସରିଯାଇଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଏହି ଭିଡ଼ିଓଟିରୁ କିଛି ଶିଖିବାକୁ ପାଇଲେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।